କରୋନା ମୁକାବିଲା ପାଇଁ ଲମ୍ବା ଅଭିଯାନ ଆରମ୍ଭ। ସରପଞ୍ଚଙ୍କୁ ପୁଣି ମିଳିଲା ଜିଲ୍ଲାପାଳଙ୍କ କ୍ଷମତା। ନବରଙ୍ଗପୁର, କୋଭିଡ୍ ମୃତ୍ୟୁକୁ ନେଇ କୋଭିଡ୍ ହସ୍ପିଟାଲରେ ପଶି ମୃତ ସମ୍ପର୍କୀୟ କଲେ ଭଙ୍ଗାରୁଜା। ପ୍ରଦେଶ ଶ୍ରୀକାକୁଲମ ଠାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଆମ୍ବୁଲାନ୍ସ ନ ମିଳିଥିବାରୁ ପୁଅ ଏବଂ ଜ୍ୱାଇଁ ବାଇକରେ ଶ୍ମଶାନକୁ ନେଇଗଲେ ମହିଳାଙ୍କ ମୃତଦେହ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। କୋଭିଡ୍ ମୃତକଙ୍କ ପରିବାରକୁ ମିଳିବ ପେନସନ୍। 24 ତାରିଖରୁ ଘରକୁ ଘର ବୁଲି ସର୍ଭେ କରିବେ ଆଶାକର୍ମୀ। ଓଡ଼ିଶାରେ 2 ଦିନରେ ସୁସ୍ଥ ହେଲେ 24 ହଜାର ଆକ୍ରାନ୍ତ। 12 ଦିନ ପରେ 20% ତଳକୁ ଖସିଲା କରୋନା ପଜିଟିଭ୍ ହାର। ସଂକ୍ରମଣରେ ଖୋର୍ଦ୍ଧାକୁ ଟପିଲା କଟକ। କରୋନା ରୋଗୀଙ୍କ ଚିକିତ୍ସାରେ ପ୍ଲାଜମା ଥେରାପିର ବ୍ୟବହାରକୁ ବନ୍ଦ କଲେ କେନ୍ଦ୍ର ସରକାର। ଆଜି ବି ଓଡ଼ିଶାରେ ଦୈନିକ ସଂକ୍ରମଣ 10,000 ଉପରେ। କେବଳ ଖୋର୍ଦ୍ଧାରୁ ବାହାରିଲେ 1567 କରୋନା ପଜିଟିଭ୍। ଶିକ୍ଷକଙ୍କୁ କରୋନା ଯୋଦ୍ଧା ମାନ୍ୟତା ଦିଅ ଓଷ୍ଟା। 26 ଦିନ ପରେ 3 ଲକ୍ଷ ତଳକୁ ଖସିଲା ଦୈନିକ ସଂକ୍ରମଣ। ଗତବର୍ଷ ପରି ଏ ବର୍ଷ ମଧ୍ୟ କରୋନା ପାଇଁ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀ ଅନଲାଇନ୍ କ୍ଲାସ୍ କରିବେ। କରୋନାରେ ନେଇଛି ଆଉ ଜଣେ ଯୋଦ୍ଧାଙ୍କ ଜୀବନ। ଆୟୁଷ ଡାକ୍ତର କାମଦେବ ପାଢ଼ୀ କରୋନାରେ ପ୍ରାଣ ହରାଇଲେ।